ମାଛ ଚାଷ ପାଇଁ ପୋଖରୀ ଖୋଳେଇବାର ଆବଶ୍ୟକ ପଡ଼ିନି, ଦରକାର ପଡ଼ିନି ଅଧିକ ପୁଞ୍ଜିନିବେଶ, ଖୁବ୍ କମ୍ ଜାଗାରେ କୁଣ୍ଡରେ ହୋଇପାରୁଛି ମାଛ ଚାଷ। ଏଭଳି ପ୍ରଣାଳୀକୁ କୁହାଯାଇଛି ବାୟୋଫ୍ଲକ୍ ମାଛ ଚାଷ। ଏହି ନୂଆ ପ୍ରଣାଳୀର ମାଛ ଚାଷକୁ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ସମନା ଶାସନ ଗାଁକୁ ଆଣିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ବିପ୍ଳବ ଦାସ। କମ୍ ଜମିରେ ଅଧିକ ଅମଳ କରି ସେ ଜଣେ ସଫଳ ଉଦ୍ୟୋଗୀ ଭାବେ ନୂଆ ଏକ ପରିଚୟ ସୃଷ୍ଟି କରିଛନ୍ତି। ଲକ୍ଡାଉନ୍ ସମୟରେ ବୃତ୍ତିରେ ବିପତ୍ତି କାରଣରୁ ଘରକୁ ଫେରିଆସିଥିଲେ ବିପ୍ଳବ। ଦିନେ ୟୁଟ୍ୟୁବ୍ରୁ ଦେଖିଲେ କୁଣ୍ଡରେ ମାଛ ଚାଷର ନୂଆ ପ୍ରଣାଳୀ। ଭୋକାଲ୍ ଫର୍ ଲୋକାଲ୍ର ବାର୍ତ୍ତା ତାଙ୍କୁ ଅନୁପ୍ରାଣିତ କରିଥିଲା। ଏଭଳି ଚାଷରେ ସରକାର 40% ରିହାତି ଦେଉଥିବା ଜାଣିବା ପରେ ଓ ଆୟ ଦୁଇଗୁଣା ହେବ ଶୁଣି ସେ ଏଭଳି ପଦ୍ଧତିର ମାଛ ଚାଷ ଆରମ୍ଭ କଲେ। ଏବେ ଇଞ୍ଜିନିୟର ବିପ୍ଳବଙ୍କୁ ସାଥ ଦେଇଛି ଏଭଳି ଚାଷ। 5 ଲକ୍ଷ ଟଙ୍କାର ପୁଞ୍ଜିନିବେଶରେ ସେ 8ଟି କୁଣ୍ଡ ନିର୍ମାଣ ଜରିଆରେ 10 ପ୍ରଜାତିର ମାଛ ଓ ଚିଙ୍ଗୁଡ଼ି ଉତ୍ପାଦନ କରୁଛନ୍ତି। ଯେତେବେଳେ ତାଙ୍କ ନିକଟରେ ରୋଜଗାର ନଥିଲା, ସେ ରିସ୍କ ନେଇ ନୂଆ ପ୍ରଜାତିର ମାଛ ଚାଷକୁ ଗ୍ରହଣ କରିଥିଲେ। ଟୁରିଜିମ୍ଟା ମୋର ଯେତେବେଳେ ସ୍ଲୋଡାଉନ୍ ହେଇଗଲା, ତ ବାଇ ଦ ମେନ୍ ଟାଇମ୍ ସେଇ ସମୟରେ ଇଭିନ୍ ଡିକ୍ଲାରେସନ୍ ଆସୁଥିଲା ବି ମୋଦିଙ୍କର, ଇଏ ଆଉ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହେଉଥିଲା କି ଲୋକାଲରୁ ଭୋକାଲ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା, ତ କିଛି ଆମେ କ'ଣ କରିପାରିବା ଘରେ ରହିକି ଯେଉଁଟାକି ଆମେ ଇଣ୍ଡିପେଣ୍ଡେଣ୍ଟ ହୋଇପାରିବା। ତ ସେଇ ସମୟରେ ବାୟୋଫ୍ଲକ୍ର ବହୁତ ମାନେ ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଖିବାକୁ ପାଇଲି ବାହାର ଜାଗାରେ କି କେମିତି ବାୟୋଫ୍ଲକ୍ ସବୁ ହେଉଛି, ତ ତାକୁ କରିବା ଲାଗି ମୋର ଟିକିଏ ଇଣ୍ଟରେଷ୍ଟ ବଢ଼ିଥିଲା ଆଉ ତା'ପରଠୁ ମୁଁ ଏହାଦେହରେ ଇଣ୍ଟରେଷ୍ଟ ନେଇଥିଲି। ବିପ୍ଳବଙ୍କ କଦଳୀ ଚାଷ ବାଡ଼ିରେ ନିର୍ମିତ ହୋଇଛି 10,000 ଲିଟର କ୍ଷମତାର 8ଟି ଟାଙ୍କି। ପ୍ରତ୍ୟେକଟି ଟାଙ୍କି ପାଇଁ ଦରକାର ପଡ଼ିଛି 170 ବର୍ଗଫୁଟ ପରିମିତ ଅଞ୍ଚଳ। ଟାଙ୍କିଗୁଡ଼ିକରେ ଜଳର ଉପଲବ୍ଧତା ପାଇଁ ଖୋଳାଯାଇଛି ବୋରିଂ। ଡ୍ରେଞ୍ଜ ପାଇଁ 3 ଇଞ୍ଚର PVC ପାଇପ୍ ସହିତ ଅଲଗା ଅକ୍ସିଜେନ୍ ଯୋଗାଣ ପାଇପ୍ ସଂଯୋଜିତ କରାଯାଇଛି। ଏହି କୁଣ୍ଡଗୁଡ଼ିକରେ 10 ପ୍ରକାରର ମାଛ ଚାଷ କରୁଛନ୍ତି ବିପ୍ଳବ। ପ୍ରତି 1 କେଜି ମାଛ ପାଇଁ 60-65 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେଜି ପ୍ରତି 150-200 ଟଙ୍କା ଦରରେ ବିକ୍ରି ହୋଇପାରୁଛି। ବିପ୍ଳବଙ୍କଠାରୁ ଏଭଳି କୌଶଳ ଶିଖି ଅନେକ ଚାଷୀ ଏଭଳି ପଦ୍ଧତିକୁ ଗାଁ ଗାଁରେ ଲୋକପ୍ରିୟ କରାଇଛନ୍ତି। ବାଳକାଟିରୁ ଆସିଥିବା ପ୍ରଶାନ୍ତ ସାହୁ କହନ୍ତି, ଏଭଳି ମାଛ ଚାଷ ଅନେକଙ୍କୁ ଜୀବିକା ଦେଇପାରୁଛି। ମୁଁ ମଧ୍ୟ ନିଜେ ଖୁବ୍ ଶୀଘ୍ର ଏଭଳି ଏକ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛି। ବିପ୍ଳବ କହିଛନ୍ତି, ଗୋଟିଏ ସିମେଣ୍ଟ ଟାଙ୍କି ମୋତେ ବର୍ଷକୁ ଅନୁନ୍ୟ 20,000 ଟଙ୍କାର ଲାଭ ଦେଇଛି। ବିପ୍ଳବଙ୍କ ମା କହିଛନ୍ତି, ଏଠାରେ ବିପ୍ଳବ ଦିନକୁ 4 ଘଣ୍ଟା ମେହନତ କରି ସ୍ୱାବଲମ୍ବୀ ହୋଇପାରିଛି। ପ୍ରାୟ 3-4 ଘଣ୍ଟା ପ୍ରତିଦିନ ଦେବା ପାଇଁ ପଡ଼ୁଛି ଆଉ ସକାଳୁ ଉଠିକି ମାଛଙ୍କୁ ଖାଇବାକୁ ଦେବା, ସେମାନଙ୍କର କୁଣ୍ଡରେ ପତ୍ର ପଡ଼ିଥିବ ଯଦି ସେଟା କ୍ଲିନ୍ କରିବା ପାଇଁ ପଡ଼ୁଛି, ତାପରେ ତାଙ୍କର ଅକ୍ସିଜେନ୍ ପାଇପ୍ ଠିକ୍ ଚାଲୁଛି କି ନାହିଁ ସେଟା ଦେଖିବା ପାଇଁକି ପଡ଼ୁଛି ଆଉ ପାଣିଟା ତାଙ୍କର ଠିକ୍ ଅଛି କି ନାହିଁ। 8 ଦିନରେ ଥରେ ନେଟ୍ରେ ବାହାର କରିକି ମାଛଟା ଦେଖିବା ପାଇଁ ପଡ଼ୁଛି, କେତେ ବଢ଼ିଛନ୍ତି କି ତାଙ୍କୁ କ'ଣ ରୋଗ ହୋଇଛି କି ଯଦି କିଛି ରୋଗ ହେଲା ତାକୁ କ'ଣ ମେଡ଼ିସିନ୍ ଦିଆଯିବ, ସେଇ ଅନୁସାରେ ପୁଅ ବହୁତ ପରିଶ୍ରମ କରୁଛି ଏଥିରେ। ଯଦି ବି ନିଜେ ବି ଯଦି ବ୍ୟାଙ୍କ ଫାଇନାନ୍ସ କରିପାରୁନି, ଲୋକ ନିଜେ ଚାଷୀ ଜଣେ ନିଜ ହାତରୁ ଇନଭେଷ୍ଟମେଣ୍ଟ କରୁଛି, ତ ଗଭର୍ଣ୍ଣମେଣ୍ଟ ଆଇଦର ଆପଣ ବ୍ୟାଙ୍କରୁ ଇନଭେଷ୍ଟ କଲେ ମଧ୍ୟ ସବସିଡ଼ି ପାଇପାରିବେ, ନିଜ ହାତରୁ ମଧ୍ୟ କଲେ ବି ସବସିଡ଼ି ପାଇପାରିବେ। ଆଉ ଏହାଦେହରେ ଆପଣଙ୍କର ରହୁଛି, ଆପଣଙ୍କର ଯଦି 6ଟା ଟାଙ୍କି କରୁଛନ୍ତି 4 ଲକ୍ଷ ହେଉଛି, ତ ଆପଣଙ୍କ 60% ହେଲା ଓମେନ୍ସ କେସ୍ରେ 60% ଲେଡ଼ିଜ୍ ମାନେ ଯେଉଁମାନେ କରିପାରୁଛନ୍ତି, ତା ସହିତ ଆପଣଙ୍କର ଯେଉଁଟା ରହିଛି ଆପଣ ଯଦି ଜେଣ୍ଟସ୍ ମାନେ କଲେ ତ ସେମାନଙ୍କୁ 40% ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି। ଛୋଟ ଏକ ଜାଗାରେ ସ୍ୱଳ୍ପ ପୁଞ୍ଜିନିବେଶ କରି ଜୀବିକା ନିର୍ବାହର ସର୍ବୋକୃଷ୍ଟ ମାଧ୍ୟମ ହୋଇଛି ବାୟୋଫ୍ଲକ୍ ପ୍ରଣାଳୀର ମାଛ ଚାଷ। ଏହାକୁ ନିଜ ଜୀବନରେ ସଫଳ କରିଛନ୍ତି ସମନାଗ ଶାସନ ଗାଁର ଯୁବ ଇଞ୍ଜିନିୟର ବିପ୍ଳବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।